ମୋତେ, ମୁଁ ଯେମିତି କହିଲି ନା, ଗୋଟେ ଯେତେବେଳେ ଚକ୍ରାନ୍ତଟି କରାଯାଏ ନା, ଏମିତି ଷ୍ଟ୍ରାଟେଜାଇଜ୍ କରିକି ହିଁ କରାଯାଏ। କାହାକୁ ହଇରାଣ କରିବା ପାଇଁ, କାହାକୁ ତା ନିଜ ଜୀବନରେ ଆଗକୁ ବଢ଼ିବାକୁ ଯଦି ଅଟକେଇବାକୁ କିଏ ଚିନ୍ତା ଚିନ୍ତା କରେ, ବିଚାର କରେ, ମୋର କେସ୍ ଷ୍ଟଡି ନେଇକି ସେ ଗୋଟେ ବଢ଼ିଆ ପ୍ଲାନ୍ ପାଇଯାଇପାରିବେ, କେମିତି ଜଣକୁ ଫସେଇ ହେବ, କେମିତି ଜଣକୁ ହଇରାଣ କରିହେବ। ଏ ମାମଲା ଗୁଡ଼ିକ ଲଢ଼ିଲା ଭିତରେ ଏତିକି 4-5 ବର୍ଷ ଭିତରେ କେତେ ଅର୍ଥ ଶ୍ରାଦ୍ଧ ହେଇଥିବ ପାଖାପାଖି? ପଇସା ବାହାଘରରେ ଯେତିକି ଖର୍ଚ୍ଚ ହେଇନଥିବ, ତାଠୁ ଯଥେଷ୍ଟ ଅଧିକ। ଆଉ ଏଇଟା ବି ତା ସହିତ କହିବି କି ଏପର୍ଯ୍ୟନ୍ତ ବି ସରିନାହିଁ। ଏ କଥା ମାନିବେ ଯେ 10 ଲକ୍ଷ, 20 ଲକ୍ଷ, 25 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ ହେଇଥାଇପାରେ କିମ୍ବା ତାଠୁ ଅଧିକ ମଧ୍ୟ? କାହିଁକି ଆମାଉଣ୍ଟ ବିଷୟରେ କଥା ହେବା କହିଲେ ଆଜ୍ଞା? It's beyond imagination. High profile ଫ୍ୟାମିଲିର ଗୋଟିଏ ଛାଡ଼ପତ୍ର ମାମଲାରେ 30-40 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ ବି ହେଇପାରେ। ଆଜ୍ଞା, କୋଟିଏ 2 କୋଟି ବି ଖର୍ଚ୍ଚ ହଉ ଯଦି ବି, ତାଠୁ ବେଶୀ ହେଉଛି ଯନ୍ତ୍ରଣା ହେଉଛି, ବେଶୀ ଖର୍ଚ୍ଚ ହେଉଛି ଯେଉଁ ନିଜ ଲୋକଙ୍କର ଜୀବନ ହରେଇ ଦିଅନ୍ତି ଏ ସମୟରେ। ମୋର ବଡ଼ ବାପାଙ୍କୁ ମୁଁ ହରେଇଛି ଏ ସମୟରେ, ମୋର ବାପାଙ୍କୁ ମୁଁ ହରେଇଲି ଏ ସମୟରେ। ମୁଁ ଖର୍ଚ୍ଚ ଯଦି ଯେତିକି କରିଥିବି, କାଲି ଖଟିକି ପରିଶ୍ରମ କରିକି ମୁଁ ସେ ପଇସାକୁ ତାଠୁ ବେଶୀ ରୋଜଗାର କରିବି, କିନ୍ତୁ ମୋ ବଡ଼ ବାପାଙ୍କୁ କିଏ ଫେରେଇ ଦେବେ? ମୋ ବାପାଙ୍କୁ କିଏ ଫେରେଇ ଦେବେ?